ନବନ୍ତ ବ୍ଲକ ଅନ୍ତର୍ଗତ ରାମପୁର ପଞ୍ଚାୟତ ପରିସରରେ ଆଜି ଏକ ବ୍ୟାପକ ନିଶା ନିବାରଣ ଓ ସଚେତନତା ଅଭିଯାନ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସମାଜରୁ ନିଶାଖୋରୀକୁ ଅଭ୍ୟାସକୁ ଦୂର କରି ଏକ ସୁସ୍ଥ ଓ ଆଦର୍ଶ ପଞ୍ଚାୟତ ଗଠନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଞ୍ଚାୟତର ସରପଞ୍ଚ ଗିରିଧାରୀ ସାହୁ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ଅଭିମନ୍ୟୁ ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟା ଉନ୍ନତିବାଳା ଦାସ, ରାମପୁର ଏମବିକେ ମିନତି ତିଆଡ଼ି, ପ୍ରତାପ ବେଉରିଆ, ଲୋପାମୁଦ୍ରା ମହାସଂଘର ସଭାପତି ଭାରତୀ ପତି, ଅନିଲ କୁମାର ସେଠୀ, ଶିବୁନ ଭୂୟା, ଦିଲ୍ଲୀପ ବିଶ୍ୱାଳ, ଜୟନ୍ତୀ ପଣ୍ଡା ସମେତ ଶତାଧିକ ସ୍ଥାନୀୟ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଯୋଗ ଦେଇଥିଲେ। ବକ୍ତାମାନେ ନିଶା ସେବନ ଦ୍ୱାରା ଯୁବପିଢ଼ି କିଭଳି ପଥଭ୍ରଷ୍ଟ ହେଉଛନ୍ତି ଏବଂ ଏହା ଦ୍ୱାରା ପରିବାର ଉଜୁଡ଼ି ଯାଉଛି ସେ ବିଷୟରେ ଆଲୋକପାତ କରିଥିଲେ। ନିଶା ଦ୍ୱାରା ଶରୀର ଓ ମାନସିକ ସ୍ଥିତି ଉପରେ ପଡ଼ୁଥିବା ମାରାତ୍ମକ ପ୍ରଭାବ ବିଷୟରେ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହି ଅଭିଯାନରେ ପଞ୍ଚାୟତର ଶତାଧିକ ମହିଳା, ଯୁବକ ଓ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇଥିଲେ। ସଚେତନତା ସଭା ପରେ ଗ୍ରାମ ପଞ୍ଚାୟତ ଅଫିସ ନିକଟରୁ ବାହାରି ବାଲ ଗ୍ରାମ ପର୍ଯ୍ୟନ୍ତ ହାତରେ ପ୍ଲାକାର୍ଡ ଧରି ନିଶା ବର୍ଜନ କରନ୍ତୁ, ଜୀବନ ବଞ୍ଚାନ୍ତୁ ଭଳି ବିଭିନ୍ନ ସ୍ଲୋଗାନ ଦେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା।